ମୁଁ ମିଡିଲ କ୍ଲାସରୁ ବିଲଙ୍ଗ କରୁଥିବା ଗୋଟେ ପିଲା। ଆଉ ସେଇଥିପାଇଁ ଲୋକମାନେ କୁହନ୍ତି ତୁ ଗରିବଟା ଇଏଟା ସିଏଟା, ବହୁତ ଲୋକ ବହୁତ କିଛି କୁହନ୍ତି। ମୋର ଏଇ ସୌନ୍ଦର୍ଯ୍ୟକୁ ନେଇକି କୁହନ୍ତି, ସବୁ କିଛିକୁ ନେଇକି କୁହନ୍ତି, ଖାଇବା ପିନ୍ଧିବା ସବୁ କିଛିକୁ ସେମାନେ ଜଜମେଣ୍ଟ କରନ୍ତି। ଦେଖିପାରୁଥିବ ଏଇଟା ହେଉଛି ଆମ ଘର, ଏଇଠି ଏଇଟା ହେଉଛି ଆମ ଘର। ଏଇଠି ଭାତ କ'ଣ ରଖାହେଉଛି, ଏଇଠି ଆଉ ଡାଲି ଫାଲି ବଗେରା ଏଇଠି ସବୁ ରଖାହେଉଛି ଉପରେ। ଆଉ ଏଇଠି ବାହାରେ ରୋଷେଇ କରାହେଉଛି ଏଇଠି। ଆଉ ଏଇଟା ହେଉଛି ମାଟିର କାନ୍ଥ, ଟିଣର କବାଟ, ଏମିତି କିଛି ଏଇଠି। ଏଇ ହେଉଛି ମୋ ଓକାତ। ନା ମୋ ପାଖରେ ସେତିକି ଆଜିକା ଡେଟ୍ରେ ଓକାତ ଅଛି, ନା ଟଙ୍କା ପଇସା ଅଛି, ନା ସେତିକି ପବ୍ଲିକ ସପୋର୍ଟ ଅଛି, କିଛି ବି ନାହିଁ। ଯାହା ବି କିଛି ଦେଖୁଛନ୍ତି, ଗୋଟେ ଦିନ ମୋ ମେହନତର ଟଙ୍କାରେ ସବୁ କିଛି ମୁଁ ଚେଞ୍ଜ କରିବି। ଆଉ ହଁ କହିବେ, ଅବଭିୟସଲି ଲୋକମାନେ କହିବେ ତୁ ଗରିବଟା ଇଏଟା। ହଁ ଭାଇ, ମୁଁ ଗରିବ ମଣିଷଟେ। ମୁଁ କାହାକୁ ଦେଖେଇବି ହଉନି କି ମୁଁ ସେମିତି କି ସେମିତି ବୋଲି। ଯୋଉଟା ସତ ସେଇଟା ସବୁବେଳେ ସତ ହିଁ ରହିବ। ଆଉ ମୁଁ ଏଇଟା ଦେଖେଇକି ସେଇଟା ଦେଖେଇକି ମୋ ପାଖରେ ଏଇଟା ଅଛି ସେଇଟା ଅଛି, ମୁଁ ସେଇଟା କାହାକୁ ଦେଖଉନି କି ମୋ ପାଖରେ କ'ଣ ଅଛି ଇଏ ଅଛି, ମୁଁ କ'ଣ ତାଡ଼ିପାରେ କ'ଣ ନ ତାଡ଼ିପାରେ। କିନ୍ତୁ ଗୋଟେ ଦିନ ସିଓର ତାଡ଼ିବି। ଆଉ ଯୋଉମାନେ କିଛି କରିପାରିବନି ବୋଲି କହୁଛନ୍ତି, ଖାସ୍ କରି ସେମାନଙ୍କ ପାଇଁ ମୁଁ ଯାହା କିଛି ବି ଏବେ ଯୋଉ ଦେଖେଇଲି, ମୋ ବ୍ୟାକଗ୍ରାଉଣ୍ଡରେ ଯାହା କିଛି ବି ଅଛି, ଏଇ ଘର ଦ୍ୱାର ଯାହା କିଛି ବି, ସବୁ କିଛି ମୋ ପାଇଁ ଗୋଟେ ବହୁତ ବଡ଼ ମୋଟିଭେଟ୍। ମୁଁ ଆଉ କିଛି ଦେଖୁନି, ଯାହା କିଛି ବି ମୋ ଚତୁର୍ପାର୍ଶ୍ୱରେ ଯାହା କିଛି ମୁଁ ଦେଖେ ସେଗୁଡ଼ା ମୋ ମୋଟିଭେଟ୍। ଆଉ ଆଜିକା ଡେଟ୍ରେ ମୋର କିଛି ଓକାତ ନାହିଁ, କିନ୍ତୁ ମୋ ଓକାତ ଗୋଟେ ଦିନ ଏମିତି ବନେଇବି, ସେମିତି ଦେଖିକି ହିଁ ରହିଯିବ।